ରାଜଣୀ ସ୍ଥିତ ନୂତନ କରି ଆରମ୍ଭ ହୋଇଥିବା ହିରୋ ଷ୍ଟକ୍ ଗାର୍ଡ ସୋରୁମ୍ ଉପରେ ଆଜି ଅଚାନକ ଚଢ଼ାଉ ହୋଇଥିଲା। ଟ୍ରେଡ୍ ଲାଇସେନ୍ସ ଆବେଦନ କରିଥିବା ଓ ଉଦ୍ୟାବଧି ଟ୍ରେଡ୍ ପ୍ରମାଣପତ୍ର ପାଇନଥିବା ରୋହନ ମୋଟର୍ସ ଉପରେ ବେଆଇନ ଗାଡ଼ି ବିକ୍ରି କରିଥିବା ଅଭିଯୋଗ ପରେ ଭୁବନେଶ୍ୱର ଆର୍ଟିଓ ଏକ ପକ୍ଷରୁ ଏନ୍ଫୋର୍ସମେଣ୍ଟ ଅଧିକାରୀ ଏମ୍ଭିଓ ପଦ୍ମଜା ମହାନ୍ତି ଏହି ଚଢ଼ାଉ କରି କାଗଜପତ୍ର ତନଖି କରିଥିଲେ। ନାଚୁଣୀର ଏହି ନୂତନ ସୋରୁମ୍ରେ କୌଣସି ଗାଡ଼ି ବିକ୍ରି କରାଯାଇନଥିବା ମ୍ୟାନେଜର ଶ୍ରୀ ଦଳାଇ ମତ ରଖିଛନ୍ତି। ଆର୍ଟିଓଙ୍କ ପକ୍ଷରୁ ଗତ ମାସ ମଧ୍ୟରେ ଏକାଧିକ ଚଢ଼ାଉକୁ ସୋରୁମ୍ ପକ୍ଷରୁ ବିରୋଧ କରାଯାଇଛି। ଏ ବିବାଦରେ ହାଇକୋର୍ଟରେ ଷ୍ଟେ ଅର୍ଡର୍ ମଧ୍ୟ ରୋହନ ମୋଟର୍ସ ପକ୍ଷରୁ ପ୍ରାପ୍ତ କରାଯାଇଛି। ମୁଁ ଏଇ ସୋରୁମ୍ ମ୍ୟାନେଜର, ମୋ ଘର ଗମ୍ଭାରଣା ପଞ୍ଚୁଗାଁ। ଏଠି ଆର୍ଟିଓ ବାରମ୍ବାର ଆମର ଯେତେବେଳେ 12 ତାରିଖର ଆମର ସୋରୁମ୍ ଓପନିଂ ହେଲା, ସେତେବେଳେ ଆମେ ଜଷ୍ଟ ମାନେ ତା'ପରେ ସେକେଣ୍ଡରେ ଆମର ଆର୍ଟିଓ ଚଢ଼ଉ କଲେ। ତ ଏଇ କେସ୍ରେ ଆମେ ଯେହେତୁ ଏଇଟା ହେଉଛି ରୋହନ ଅଟୋ ରାଇଡ଼ର୍ସର ଏଇଟା ହେଉଛି ଷ୍ଟକ୍ ଗାଡ଼ି, ଏଇଟା ଆମେ ଗାଡ଼ି କୌଣସି ଗାଡ଼ି ବିକ୍ରି କରୁନୁ। ନିଜେ ବି ଆର୍ଟିଓ ତାଙ୍କ ଷ୍ଟାଫ୍ ବି ଦେଖିଲେ, ଘରେ ଆମର ଲାଇନ୍ଟେ କନେକ୍ସନ୍ ନଥିଲା, ଏ ଘରେ ଫ୍ୟାନ୍ଟେ ବି ଲାଗିନଥିଲା, ରେଞ୍ଚିଟେ ବି ନଥିଲା, ଆମେ କୌଣସି ବିକିବା ଉଦ୍ଦେଶ୍ୟରେ କରିନଥିଲେ। ମ୍ୟାଡ଼ାମ୍ ଯେଉଁ କହିଲେ, ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ଆମକୁ ପାଖକୁ ଇନଫର୍ମେସନ୍ ଅଛି ଯେ ୱିଦାଉଟ୍ ନମ୍ବର ପ୍ଲେଟ୍ରେ ୱିଦାଉଟ୍ ରେଜିଷ୍ଟ୍ରେସନ୍ରେ ଗାଡ଼ି ଏଠି ବିକ୍ରି କରାଯାଉଛି, ସେଟା ସେ ଭୁଲ୍ ଇନଫର୍ମେସନ୍ ଦେଲେ। ଆଉ ସେ ଯେଉଁ ଆମର ଷ୍ଟକ୍ ଗାଡ଼ିଟା ଯେଉଁ 19ଟା ଗାଡ଼ି ଷ୍ଟକ୍ ଥିଲା, ସେଥିପାଇଁ ସେ ଯେଉଁ ଆମର ସେ ଗାଡ଼ି ସିଜ୍ କଲେ, ରୋହନର ତା'ର ଷ୍ଟ୍ରେଟ୍ ଲାଇସେନ୍ସ ହିସାବରେ ତା'ର ଷ୍ଟକ୍ ସେ ଯେଉଁଠି ସେଠି ରଖିପାରିବ, ସିଏ ସେମିତି କିଛି ନାହିଁ। ତ ଆମେ ସେଥିପାଇଁ ଯେତେବେଳେ ଆମର ଯେଉଁ ଚାଲାଣ ସିଜ୍ କରିଥିଲେ ଗାଡ଼ି 19ଟା ଗାଡ଼ି, ଆମେ ସେଥିପାଇଁ ସେଇ ଏଗେନେଷ୍ଟରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ, ଯେଉଁଥିରେ ଆମେ ତା'ର ଷ୍ଟେ ଅର୍ଡ଼ର ଆଣିଛୁ। ଆଉ କାଲି ବି ଆମେ ଷ୍ଟେ ଅର୍ଡ଼ର ନେଇକି ଆସିକି ଆର୍ଟିଓଙ୍କ ପାଖକୁ କପି ପଠାଇଛୁ, ଆର କପି ପଠାଇଛୁ। କିନ୍ତୁ ଇଏ ଉଦ୍ଦେଶ୍ୟମୂଳକ ଭାବେ ମାନେ ଟୋଟାଲି ଆମ ସହିତ ବାରମ୍ବାର ଏଇସବୁ ଜିନିଷ ମାନେ କେମିତି କରୁଛନ୍ତି। ଆଉ ଅଲଗା ଡିଲର୍ମାନଙ୍କର ମଧ୍ୟ ତ ଗାଡ଼ି ତ ମାନେ ନମ୍ବର ୱିଦାଉଟ୍ ନମ୍ବର ପ୍ଲେଟ୍ ବି ମାନେ ସପୋଜ୍ ମାନେ ନମ୍ବର ପ୍ଲେଟ୍ ଷ୍ଟିକରିଂ କରିକି ଇଏ କରୁଛନ୍ତି। ଷ୍ଟକ୍ ବି ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ମାନେ ଯେତିକି 20 ଗାଡ଼ିର ଟ୍ରେଡ୍ ଥିବ, କିନ୍ତୁ 200 ଗାଡ଼ି ଷ୍ଟକ୍ ରଖୁଛନ୍ତି। ମ୍ୟାଡ଼ାମ୍କୁ ତ ଆମେ ଡାଇରେକ୍ଟ କହିଲୁ, ଆପଣଙ୍କୁ ଆମେ ଦେଖେଇବୁ ଯେଉଁ ମ୍ୟାଡ଼ାମ୍ ସିଜ୍ କଲେ, ଆମେ ତ କହିଲୁ ଆପଣ ଆମକୁ ଆମେ ଚାଲନ୍ତୁ ଆମେ ତାଙ୍କ ଷ୍ଟକ୍ ଦେଖେଇବୁ। ମାନେ ଆମର ଯେଉଁମାନେ ଆମେ ଯେହେତୁ ଆମର ଆପ୍ଲାଏ କରୁଛୁ, ଟ୍ରେଡ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛୁ, ଗାଡ଼ି ବିକି ନାହୁଁ, ତ ଅଲଗା ଆମର ଯେଉଁ ଏଗେନେଷ୍ଟ ଲୋକ ଅଛନ୍ତି ଗାଡ଼ି, ସେମାନେ ଚାହୁଁଛନ୍ତି ଏଠି କିନ୍ତୁ ସୋରୁମ୍ ବନ୍ଦ କରି ଦିଆଯାଉ, ପର ମୁହୂର୍ତ୍ତରେ ସିଏ ଏଠି ସୋରୁମ୍ କରିକି ବିଜନେସ୍ କରିବେ, ତାଙ୍କର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପଦ୍ମଜା ମହାନ୍ତି, ଜୁନିୟର MBA, RTO ଅଫିସ୍, ଭୁବନେଶ୍ୱର 1। ନାଇଁ, ଆକ୍ଚୁଆଲି ଆମ ପାଖରେ ଇନଫର୍ମେସନ୍ ଯାହା ଆର୍ଟିଓଙ୍କଠୁ ଯାହା ଇନଫର୍ମେସନ୍, ଯାହା ଆର୍ଟିଓ ମୋତେ ଅର୍ଡ଼ର କଲେ କି ଗାଡ଼ି ଏଠି ଯେଉଁ ଗାଡ଼ି ଗୁଡ଼ା ଅଛି ସେ ଗାଡ଼ିର ସେମାନେ ଟ୍ରେଡ୍ ସାର୍ଟିଫିକେଟ୍ କରିନାହାନ୍ତି, ତେଣୁ ଯଦି ଟ୍ରେଡ୍ ସାର୍ଟିଫିକେଟ୍ ନାହିଁ ଆଉ ୱିଦାଉଟ୍ ରେଜିଷ୍ଟ୍ରେସନ୍ ଗାଡ଼ି, ସେଥିପାଇଁ ମୁଁ ଆସିଥିଲି ଗାଡ଼ି ଚେକ୍ କରିବା ପାଇଁ। ତ ଦେଖିଲି ଏଠି ଗାଡ଼ି ବିନା ରେଜିଷ୍ଟ୍ରେସନ୍ ଆଉ ବିନା ଟ୍ରେଡ୍ ସାର୍ଟିଫିକେଟ୍ରେ ଗାଡ଼ି କିସ୍ଟା ଅଛି, ତେଣୁ ତାକୁ ଚାଲାଣ କଲି ଆଜ୍ ପର ଆର୍ଟିଓଙ୍କ ଇନଷ୍ଟ୍ରକ୍ସନ୍ରେ। ଦେନ୍ ମୁଁ ଆର୍ଟିଓଙ୍କୁ ଇନଫର୍ମେସନ୍ ଦେବି, ବାକି ସେମାନେ ଡିଲର୍ର ଯେଉଁମାନେ ଅଛନ୍ତି ସେମାନେ ଯିବେ, ଆର୍ଟିଓଙ୍କୁ ଯାହା ତାଙ୍କର ଡକୁମେଣ୍ଟସ୍ ଅଛି ଅଫିସିଆଲ ଯାହା ଡକୁମେଣ୍ଟସ୍ ଅଛି ସେମାନେ ତାହା କରିକି ନେଇଆସିବେ, ଟ୍ରେଡ୍ ସାର୍ଟିଫିକେଟ୍ କରିବେ। ଆଜ୍ଞା, ବ୍ୟକ୍ତିଗତ ତ ମୁଁ କହିପାରିବିନି। ହଁ, ମୁଁ ଆଜ୍ଞା ଆପଣଙ୍କୁ ସେୟା କ୍ଲିଅର୍ କଲି ଯେ ଆର୍ଟିଓଙ୍କ ଇନଷ୍ଟ୍ରକ୍ସନ୍ରେ ମୁଁ ଆସିଛି, ତେଣୁ ତା'ପରେ ଯଦି କିଛି ପ୍ରୋବ୍ଲେମ୍ ଅଛି ସେ ସାର୍ ଯାଇକି ଜଣେଇବେ, ଆର୍ଟିଓ ଅଫିସ୍ରେ କଥା ହେଇପାରିବେ, ତା'ଠୁ ଅଧିକ ମୁଁ ଆଉ କିଛି କହିପାରିବିନି ଆପଣଙ୍କୁ। ଥ୍ୟାଙ୍କ ୟୁ। ଆଜି ବର୍ତ୍ତମାନ ଷ୍ଟକ୍ ଯାହା ଅଛି, ହଁ ହଁ, ଭାବୁଛନ୍ତି ଟ୍ରେଡ୍ ଲାଇସେନ୍ସ ଯାହା ପାଇଛନ୍ତି ସେଠି ସେଇ ଅନୁସାରେ ଷ୍ଟକ୍ ଅଛି ନା? ନାଇଁ, ଅଧିକା ଅଛି ବୋଲି ମୁଁ ଯାହା ଦେଖିଲି। ଗାଡ଼ି ସିଜ୍ ହେଇଛି ଆଜ୍ଞା, ଗାଡ଼ି ସିଜ୍ ହେଇଛି, ତାଙ୍କ ଜିମା ଦେଇକି ଆମେ ଯାଉଛୁ, ବାକି 8 ଅଧିକ ଆର୍ଟିଓ ହିଁ ଆପଣଙ୍କୁ ଜଣେଇବେ ପ୍ଲିଜ୍, ମୋତେ ମୁଁ ସେତିକି ଆଜ୍ ଇନଫର୍ମେସନ୍ ଏନଫୋର୍ସମେଣ୍ଟ ଅଫିସର୍ ମୁଁ ଆପଣଙ୍କୁ ଏତିକି ଜଣେଇପାରିବି, ତା'ପରେ ମାନେ ପ୍ରୋସିଜର୍ ଗୁଡ଼ାକ ଆର୍ଟିଓ ଜଣେଇବେ ଆପଣଙ୍କୁ। ଧନ୍ୟବାଦ ସାର୍। ମୁଁ ନିଶାନ୍ତ କୁମାର ସାହୁ, ମୋ ଘର ହେଲା ନଈରୀ। ମୋର ଏଠି ଗୋଟେ ମୁଁ ହିରୋ ସୋରୁମ୍ କରିବା ପାଇଁ 2 ବର୍ଷ ହେଲା ଚେଷ୍ଟା କରିଥିଲି। ମୋତେ ଅର୍ଡ଼ର କିଛି ମିଳିବା ପରେ, କମ୍ପାନୀରୁ ଅର୍ଡ଼ର ମିଳିବା ପରେ ମୁଁ ଆର୍ଟିଓକୁ ଆପ୍ଲାଏ କରିଥିଲି ଟ୍ରେଡ୍ ଲାଇସେନ୍ସ ପାଇଁ। ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିବା ପରେ, ଯେହେତୁ ଆମେ ହିନ୍ଦୁ, ଆମର ଗୋଟେ ଭଲ ଦିନ ରଥଯାତ୍ରା, ମୁଁ ସେଦିନ ଓପନିଂ କରିବା ପାଇଁ, ପୂଜା କରିବା ପାଇଁ କିଛି ପ୍ରପୋଜାଲ୍ କରିଥିଲି। କିନ୍ତୁ ମୁଁ ସେହିଦିନ ହିଁ ଆର୍ଟିଓକୁ ଆପ୍ଲାଏ କରିଥିଲି ଯେ ମୋତେ ଲାଇସେନ୍ସ ଦିଆଯାଉ, ଟ୍ରେଡ୍ ଲାଇସେନ୍ସ ଦିଆଯାଉ। କିନ୍ତୁ ମୁଁ ସେଦିନ ପୂଜା କଲା ପରେ ତା ପରଦିନ ଆର୍ଟିଓବାଲା ଆସିକି ଚଢ଼ଉ କରିଥିଲି। କିନ୍ତୁ ମୁଁ ପଚାରିଥିଲି ସେ ଚଢ଼େଇ କଲା ପରେ ମୋତେ ସିଜ୍ କରିବା ପାଇଁ, ସିଜ୍ ମୋତେ ମୋ ଜିନିଷ ସିଜ୍ କରିବା ପାଇଁ କହିଲେ। କହିଲେ ସାର୍ କାହିଁକି ସିଜ୍ ହେଇ, ସିଜ୍ କ'ଣ ପାଇଁ କରାଯିବ, ସିଜ୍ କରିବାର କାରଣ କ'ଣ? ମୁଁ ଗାଡ଼ି କିଣିଛି, ବିଲ୍ ଅଛି, ମୁଁ ବିକ୍ରି କରିବି, ଆପଣ ମୋତେ ଅର୍ଡ଼ର ଦେଲେ ମୁଁ ବିକ୍ରି କରିବି, ମୁଁ ବିନା ଅର୍ଡ଼ରରେ ବିକ୍ରି କରିଦେଉନି, ତେଣୁ ଆପଣ ମୋତେ କାହିଁକି ସିଜ୍ କରିବେ? ନାଇଁ, ବି ବିକ୍ରି କରିନି, ଯେତିକି ଗାଡ଼ି ସେ ସିଜ୍ କରିଥିଲେ ମୁଁ ସେତିକି ଗାଡ଼ି ସିଜ୍ ଥୁଆ ହେଇଛି। ସେ ଆସି ବାରମ୍ବାର ଚେକ୍ କରିକି ଯାଉଥିଲେ, 19 ଖଣ୍ଡ ଗାଡ଼ି ସେମାନେ ସିଜ୍ କରିଥିଲେ।
ଏ ବିଷୟରେ ହେଉଛି କ'ଣ, କାଲି ମୁଁ ଯେତେବେଳେ ମୋତେ ଯେତେବେଳେ ସେ ସିଜ୍ କଲେ ମୁଁ ସେ ତାକୁ ହାଇକୋର୍ଟରେ କେସ୍ କରିଥିଲି, ମୋତେ ସବୁ ଠିକ୍ ଅଛି, ତେଣୁ ହାଇକୋର୍ଟ ମୋତେ ଷ୍ଟେ ଅର୍ଡ଼ର ଦେଇଥିଲେ ଯେ କିଛି କଥା ନାହିଁ, ଏସବୁ ଠିକ୍ ଅଛି, ତେଣୁ ଆପଣ 4 ଦିନ ଭିତରେ ଆର୍ଟିଓଙ୍କୁ ଏ ହାଇକୋର୍ଟ ଅର୍ଡ଼ର ଦେଇକି ଆପଣ ବିକ୍ରି କରିପାରିବେ। ତେଣୁ ମୁଁ ସେ ଦେଲା ପରେ ମୁଁ ଏ ହାଇକୋର୍ଟ ଅର୍ଡ଼ରଟି ମୁଁ ଆର୍ଟିଓଙ୍କୁ ଦେଲି। ଆର୍ଟିଓଙ୍କୁ ଦେଲା ପରେ ମୁଁ ଆଜି ଗୋଟେ ଟ୍ରିପ୍ ଗାଡ଼ି ମଗେଇକି 8 ଖଣ୍ଡ ଗାଡ଼ି ଜଷ୍ଟ ଆଣିଛି। ଆଣିବା ପୂର୍ବରୁ ମୁଁ ଆଣିକି ପହଞ୍ଚି ପହଞ୍ଚି ସେମାନେ ଆସିକି ପୁଣି ପହଞ୍ଚିଲେ ଆଟକ୍ କଲେ। ମୁଁ ସେଇଟା ଜାଣିନାହାନ୍ତି ବୋଧ ହୁଏ ଠିକ୍ରେ କେତେ ଅର୍ଡ଼ର। ମୁଁ ତ ଲାଇସେନ୍ସ ଆପ୍ଲାଏ କଲି, ମୁଁ ତ 30ଟା ପାଇଁ ମୁଁ ତ 30ଟା ଗାଡ଼ି ପାଇଁ ଆପ୍ଲାଏ କରିଛି, ମୋତେ ସେ ବିଲକୁଲ ଲାଇସେନ୍ସ ଦେଇନାହାନ୍ତି, ଅଧିକ କମ୍ ଜାଣିଲେ କେମିତି। ଆଉ ଯେଉଁ ଅର୍ଡ଼ର କଥା କହୁଛନ୍ତି, ଏକ୍ସେସ୍ କଥା କହୁଛନ୍ତି, ଏଠି ରୋହନ ଷ୍ଟକ୍, ରୋହନର ଷ୍ଟକ୍ ଅନୁସାରେ ରୋହନର କେତେ ଷ୍ଟକ୍ ଅଛି ମ୍ୟାଡ଼ାମ୍ ହୁଏ ତ ଠିକ୍ସେ ଜାଣିନାହାନ୍ତି। ମୋତେ ଯେହେତୁ ଲାଇସେନ୍ସ, ଏଇଟା ରୋହନର ଷ୍ଟକ୍ ଗାର୍ଡ଼, ଯେତେବେଳେ ସେ ମୋତେ ଲାଇସେନ୍ସ ଦେବେ ତାପରେ ସେଇଟା ମୁଁ ମୋର ସେଲ୍ କାଉଣ୍ଟର କରିପାରିବି। ବିକ୍ରି ଏଇ ଜାଗା ପ୍ଲଟ୍, ଏଇ ପ୍ଲଟ୍ ଉପରେ ମୁଁ, ଏଇଟା ଷ୍ଟକ୍, ଏଇଟା ଷ୍ଟକ୍ ପଏଣ୍ଟ, କିନ୍ତୁ ଏଠି ମୁଁ ବିକ୍ରି କରିବା ପାଇଁ ଆପ୍ଲାଏ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।